ବହିଟିର ନାମ ମନୋଜ ଦାସଙ୍କ ଗଳ୍ପ। ଏହାର ଲେଖକ ହେଉଛନ୍ତି ମନୋଜ ଦାସ। ଏହି ବହିଟିର ପ୍ରକାଶକ ହେଉଛନ୍ତି ନ୍ୟାସନାଲ ବୁକ୍ ଟ୍ରଷ୍ଟ ଇଣ୍ଡିଆ। ଏହାର ପ୍ରଥମ ସଂସ୍କରଣ 1992 ମସିହାରେ ହୋଇଥିବା ବେଳେ ଏହାର ପୁନର୍ମୁଦ୍ରଣ 2019 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ମନୋଜ ଦାସଙ୍କ ଗଳ୍ପ ପୁସ୍ତକ ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ମନୋଜ ଦାସଙ୍କ ଗଳ୍ପ ପୁସ୍ତକରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ବହି ବିଷୟରେ ଆଲୋଚନା କରିବା। ଆଧୁନିକ ଓଡ଼ିଆ କଥା ସାହିତ୍ୟରେ ପ୍ରାଚୀନ ଭାରତୀୟ କଥା ପରମ୍ପରାର ନୂତନ ଉଦ୍ଗାତା ଭାବେ ଏକ ସ୍ୱତନ୍ତ୍ର ପରିଚୟର ଅଧିକାରୀ ବିଶିଷ୍ଟ କଥାଶିଳ୍ପୀ ମନୋଜ ଦାସଙ୍କ ନିର୍ବାଚିତ 33 ଗଳ୍ପ ଏହି ପୁସ୍ତକରେ ସଂକଳିତ। କେବଳ ଓଡ଼ିଆ ସାହିତ୍ୟ ନୁହେଁ, ଆଧୁନିକ ଭାରତୀୟ କଥା ସାହିତ୍ୟର ପରିପ୍ରେକ୍ଷୀରେ ଶ୍ରୀ ଦାସଙ୍କ ସ୍ଥାନ ସ୍ୱତନ୍ତ୍ର ଓ ସମୁଜ୍ଜଳ। ଜୀବନ ଓ ଜଗତର ଯାବତୀୟ ଦୁଃସ୍ଥିତି ଭିତରେ ମଣିଷର ଅସହାୟତା ପ୍ରତି ଏକ ସମ୍ବେଦନଶୀଳ ଦୃଷ୍ଟିଭଙ୍ଗୀ ଓ ଚିରନ୍ତନ ମାନବିକ ମୂଲ୍ୟବୋଧର ସନ୍ଧାନ ତାଙ୍କ ସୃଷ୍ଟିର ଅନ୍ତଃସ୍ୱର। ତଳେ ପରିଚିତ ପ୍ରତାରଣା ଓ ପ୍ରାସବିକତା, ବିକୃତ ରୁଚି ଓ ଅସଙ୍ଗତ ଜୀବନଚର୍ଯ୍ୟା, ଉର୍ଦ୍ଧ୍ୱରେ ଅପରିଚିତ ସ୍ୱପ୍ନର ବିସ୍ମୟ, ଚଳମାନ ସତ୍ୟ ଓ ମାନବିକ ହୃଦୟବତ୍ତା, ସମାଧାନର ସନ୍ଧାନ ଅପେକ୍ଷା ସମନ୍ୱୟର ପ୍ରାଧାନ୍ୟ ସବୁଠି। ବିଦଗ୍ଧ ରସିକତା, କାହାଣୀଧର୍ମୀ କଥକତା, ନାଟକୀୟ ବିସ୍ମୟ, ସମ୍ବେଦନ ସ୍ନିଗ୍ଧ ବ୍ୟଙ୍ଗ, ନୈର୍ବ୍ୟକ୍ତିକ ଜୀବନ ଦୃଷ୍ଟି, ଉର୍ଦ୍ଧ୍ୱତର ଏକ ଗଭୀର ସତ୍ୟାନୁରକ୍ତି, ମଣିଷ ଭିତରର ସୁପ୍ତ ଦିବ୍ୟବୋଧର ଆବିଷ୍କାର ତଥା ଅନୁଭୂତି ଓ ଅଭିଜ୍ଞତାର ଐଶ୍ୱର୍ଯ୍ୟରେ ତାଙ୍କ ଗଳ୍ପ ସବୁ ମହିମାନ୍ୱିତ। ସୁପରିଚିତ ସର୍ବଜନ ଆଦରଣୀୟ ସ୍ୱନାମଧନ୍ୟ ଗାଳ୍ପିକ ମନୋଜ ଦାସଙ୍କର ଉପସ୍ଥିତ ଗଳ୍ପ ସଂକଳନଟି ପ୍ରକାଶ କରି ନ୍ୟାସନାଲ ବୁକ୍ ଟ୍ରଷ୍ଟ ଧନ୍ୟବାଦାର୍ହ ହୋଇଛନ୍ତି। ଅନ୍ୟ ଜଣେ ସମସାମୟିକ ଲେଖକ ପକ୍ଷରେ ମନୋଜ ଦାସଙ୍କ କ୍ଷୁଦ୍ର ଗଳ୍ପ ସମ୍ପର୍କରେ କୌଣସି ମନ୍ତବ୍ୟ କରିବା ଯେ କେତେ ଦୃଢ଼। ଏକ ତ ତାଙ୍କର ମୂଲ୍ୟାୟନ କରିବାର ଯୋଗ୍ୟତା ତାଙ୍କର ନାହିଁ, ପୁଣି ତାଙ୍କ ବିଷୟରେ ଯାହା କହିବେ ତାହା ସମ୍ପୂର୍ଣ୍ଣ ରୂପେ ନୈର୍ବ୍ୟକ୍ତିକ କଦାପି ହେବ ନାହିଁ। ଏହାର ପ୍ରଧାନ କାରଣ, ମନୋଜ ଦାସଙ୍କ ସଙ୍ଗେ ପ୍ରାୟ 3 ଦଶକରୁ ଉର୍ଦ୍ଧ୍ୱ କାଳ ଧରି ତାଙ୍କର ନିରବଚ୍ଛିନ୍ନ ସ୍ନେହ ସମ୍ପର୍କ, ଘନିଷ୍ଠତା ଓ ତାଙ୍କ ଅନ୍ତରରେ ତାଙ୍କ ପ୍ରତି ଅଶେଷ ଶ୍ରଦ୍ଧା ଓ ସମ୍ମାନ। ଓଡ଼ିଶାର ଗଳ୍ପର ପରମ୍ପରା ପ୍ରାଚୀନ। ଏଠାରେ ଗଳ୍ପସାଗର ବୋଲି ଅଖ୍ୟାତ କଥକମାନେ ଗ୍ରାମେ ଗ୍ରାମେ ବୁଲି ମନୋରଞ୍ଜନ ଶୈଳୀରେ ଗଳ୍ପ କହି ଲୋକମାନ୍ୟ ଓ ରାଜସମ୍ମାନ ହାସଲ କରୁଥିଲେ। ସେମାନଙ୍କ ଶୈଳୀ ମଧ୍ୟରେ ଗଦ୍ୟ ଓ ପଦ୍ୟର ସମ୍ମିଶ୍ରଣ ହେଉଥିଲା ଏବଂ ବୁଝିହେବା ଭଳି ଯମକ ଓ ଅଳଙ୍କାରର ପ୍ରୟୋଗ ମଧ୍ୟ ହେଉଥିଲା। ଗୋପାଳ ପ୍ରହରଜଙ୍କର ଉତ୍କଳ କାହାଣୀ ଓ କୁଞ୍ଜବିହାରୀ ଦାସଙ୍କ ଲୋକଗଳ୍ପ ସଞ୍ଚୟନରୁ ଏହାର ସାକ୍ଷ୍ୟ ମିଳେ। ଅବଲୋକରା କାହାଣୀ ଓ ବୁଢ଼ୀମା କାହାଣୀ ଖଣି ଆଦି ସୁଖପାଠ୍ୟ ଗଳ୍ପମାନ ଓଡ଼ିଆ ଛାପାଖାନା ପ୍ରତିଷ୍ଠିତ ହେବା ପରେ ଲୋକପ୍ରିୟ ହୋଇଛନ୍ତି। ଏହିସବୁ କହିବାର କାରଣ ହେଉଛି ପାରମ୍ପରିକ ରୀତିକୁ ଆମସ୍ତ କରି ଆଧୁନିକ କ୍ଷୁଦ୍ରଗଳ୍ପ ରଚନା କରିବାର ଏକ ପ୍ରବଣତା ଆମର ଆଲୋଚ୍ୟ ଲେଖକ ମନୋଜ ଦାସଙ୍କର ରହିଛି। ପ୍ରାପ୍ତବୟସ୍କରେ ପଞ୍ଚତନ୍ତ୍ର, ମନୋଜ ପଞ୍ଚବିଂଶତି ଏବଂ ଉପସ୍ଥିତ ସଂକଳନରେ ଥିବା ସୁବର୍ଣ୍ଣକଳସ ଗଳ୍ପଟି ଏହାର ଉଦାହରଣ। ଓଡ଼ିଶାର ସଂସ୍କୃତି ସଙ୍ଗେ ପାରମ୍ପରିକ କାହାଣୀମାନଙ୍କର ଅଙ୍ଗାଅଙ୍ଗୀ ସମ୍ପର୍କ ହେତୁ ମନୋଜ ଦାସଙ୍କର ଏସବୁ ଗଳ୍ପ ପାଠକର ସ୍ମୃତି ଜାଗ୍ରତ କରି ଏକ ଅପୂର୍ବ ରସବୋଧ ଆଣି ଦେଇଥାନ୍ତି। ଫକୀରମୋହନ ସେନାପତି 1898 ମସିହାରେ ରେବତୀ ନାମକ କ୍ଷୁଦ୍ର ଗଳ୍ପଟି ପ୍ରକାଶିତ କରି ଓଡ଼ିଆ ସାହିତ୍ୟର କ୍ଷୁଦ୍ର ଗଳ୍ପର ଭିତ୍ତିଭୂମି ସ୍ଥାପନା କରିଥିଲେ। ବୋଧହୁଏ ସାହିତ୍ୟର ଏହା ଆଦ୍ୟତମ କ୍ଷୁଦ୍ର ଗଳ୍ପରୁ ଗୋଟିଏ। କେହି କେହି ସମାଲୋଚକ କହିଛନ୍ତି ରେବତୀ ହେଉଛି ଭାରତୀୟ ସାହିତ୍ୟର ସର୍ବପ୍ରଥମ କ୍ଷୁଦ୍ର ଗଳ୍ପ। ପାରମ୍ପରିକ ରୀତିରେ ଆଧୁନିକ ଗଳ୍ପ କଥା ଆଗରୁ କହିଛନ୍ତି କେହି କେହି ମନୋଜ ଦାସଙ୍କୁ ଆଧୁନିକ ଯୁଗର ବିଷ୍ଣୁ ଶର୍ମା ବୋଲି କହିଛନ୍ତି। କିନ୍ତୁ ରୂପକଥା, ପରିକଥା ଓ କଳ୍ପନାବିଳାସର ଅନ୍ୟାନ୍ୟ ଦୃଷ୍ଟାନ୍ତ ମଧ୍ୟ ମନୋଜ ବାବୁଙ୍କ ଗଳ୍ପରେ ଉଣା ନାହିଁ। ପ୍ରାଣୀ ଜଗତର ଚରିତ୍ରମାନଙ୍କୁ ନେଇ ସେ ଅପହୃତ ଟୋପିର ରହସ୍ୟ, ବାବୁଲ ସ୍ପୁରର ଷଣ୍ଢ, ବିଲେଇ, ସାରୁଗଛ ମୂଳେ, ଆକାଶ କଇଁଛ ଆଦି କ୍ଷୁଦ୍ର ଗଳ୍ପରେ ତାଙ୍କର ଅପୂର୍ବ ବାକ୍ରୀତି ଦ୍ୱାରା ପାଠକର ମନୋରଞ୍ଜନ କରିଛନ୍ତି। ଏସବୁ ଓଡ଼ିଆ ସାହିତ୍ୟ ତଥା ଭାରତୀୟ କଥା ସାହିତ୍ୟରେ ଅମୂଲ୍ୟ ସମ୍ପଦ ହୋଇ ରହିଥିବ। ମନୋଜ ଦାସଙ୍କ କ୍ଷୁଦ୍ର ଗଳ୍ପରେ ସମାଧାନର ସନ୍ଧାନ ଅପେକ୍ଷା ସମନ୍ୱୟର ପ୍ରାଧାନ୍ୟ ଅଧିକ।
ଉପସ୍ଥିତ ସଂକଳନଟି ତାଙ୍କର ଏ ଯାବତ୍ ଲିଖିତ କ୍ଷୁଦ୍ର ଗଳ୍ପର ସଫଳ ପ୍ରତିନିଧିତ୍ୱ କରୁଥିଲେ ମଧ୍ୟ ତାଙ୍କ ଗଳ୍ପର ବିସ୍ତୃତ ଆକାଶରୁ ଚେନ୍ନାଏ ମାତ୍ର। ଏହା ଥିଲା ମନୋଜ ଦାସଙ୍କ ଗଳ୍ପ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ମନୋଜ ଦାସଙ୍କ ଗଳ୍ପ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି ତେବେ ଆମ ୱେବସାଇଟ୍ odishasub.com କୁ ଭିଜିଟ୍ କରନ୍ତୁ। ଥ୍ୟାଙ୍କ ୟୁ।